ଧର୍ମ ଗ୍ରନ୍ଥକୁ ନେଇ ସମାଜରେ ବହୁତ ପ୍ରକାର ଭ୍ରାନ୍ତ ଧାରଣା ପ୍ରଚଳିତ ଅଛି, ତା ମଧ୍ୟରୁ ଗୋଟିଏ ଏକଲବ୍ୟଙ୍କ କାହାଣୀ ମଧ୍ୟ। କିନ୍ତୁ ସମସ୍ତଙ୍କ ମନରେ ଏହି ଧାରଣା ଅଛି ଯେ ଗୁରୁ ଦ୍ରୋଣାଚାର୍ଯ୍ୟ ଶବର ପୁତ୍ର ହୋଇଥିବାରୁ ଏକଲବ୍ୟଙ୍କୁ ଶିକ୍ଷାଦାନ କରିବାକୁ ମନା କରିଦେଇଥିଲେ, ଆଉ ଅର୍ଜୁନଙ୍କୁ ହିଁ ଶ୍ରେଷ୍ଠ ଧନୁର୍ଦ୍ଧାରୀ କରିବା ପାଇଁ ସେ ଏକଲବ୍ୟଙ୍କର ବୁଢ଼ା ଆଙ୍ଗୁଠିଟିକୁ ଗୁରୁ ଦକ୍ଷିଣା ପାଇଁ ମାଗିଥିଲେ। କିନ୍ତୁ ଏହା ପ୍ରକୃତରେ ସତ୍ୟ ନୁହେଁ। ତେବେ ଚାଲନ୍ତୁ ଜାଣିବା ଏକଲବ୍ୟଙ୍କ ବିଷୟରେ। ଏକଲବ୍ୟ ପ୍ରକୃତରେ କିଏ ଥିଲେ, ଆଉ ବୁଢ଼ା ଆଙ୍ଗୁଠି କଟିଲା ପରେ ଏକଲବ୍ୟଙ୍କର କ'ଣ ହେଲା, ଆଉ ଏକଲବ୍ୟଙ୍କର ବଧ କିଏ କରିଥିଲା, ଆଉ ମହାଭାରତ ଯୁଦ୍ଧରେ ଏକଲବ୍ୟଙ୍କର ନାମ କାହିଁକି ଶୁଣିବାକୁ ମିଳେ ନାହିଁ। ଧର୍ମଗ୍ରନ୍ଥ ମହାଭାରତ ଅନୁସାରେ ଦ୍ୱାପର ଯୁଗରେ ପ୍ରୟାଗରାଜ ନିକଟରେ ଶ୍ରଙ୍ଗବେରପୁର ନାମକ ଏକ ରାଜ୍ୟରେ ହିରଣ୍ୟଧନୁ ନାମକ ଜଣେ ଶବର ରାଜା ଥିଲେ। ଏକଲବ୍ୟ ତାଙ୍କର ହିଁ ପୁତ୍ର ଥିଲେ, ଆଉ ତାଙ୍କର ମାତାଙ୍କ ନାମ ସୁଲେଖା ଥିଲା। ଏକଲବ୍ୟଙ୍କର ପ୍ରକୃତ ନାମ ଅଭିଦ୍ୟୁମ୍ନ ଥିଲା, କିନ୍ତୁ ତାଙ୍କୁ ସମସ୍ତେ ଅଭୟ ନାମରେ ଡାକୁଥିଲେ। ସେ ତାଙ୍କର ଶିକ୍ଷା ତାଙ୍କର କୁଳୀୟ ଗୁରୁଙ୍କ ଠାରୁ ପ୍ରାପ୍ତ କରିଥିଲେ। ଛୋଟବେଳରୁ ହିଁ ଅଭୟଙ୍କୁ ଅସ୍ତ୍ରଶସ୍ତ୍ର ଚଲାଇବାରେ ବହୁତ ରୁଚି ଥିଲା। ଗୁରୁକୂଳରେ ତାଙ୍କର ଗୁରୁ ତାଙ୍କର ଏକାଗ୍ରତା ବୁଦ୍ଧି ଆଉ ଏକନିଷ୍ଠାକୁ ଦେଖି ତାଙ୍କର ନାମ ଏକଲବ୍ୟ ରଖିଦେଇଥିଲେ। ଥରେ ପୁଲକ ମୁନି ସେହି ଗୁରୁକୂଳରେ ତାଙ୍କର ଏକାଗ୍ରତା ନିଷ୍ଠା ଓ ଧନୁର୍ବିଦ୍ୟା ଶିଖିବାର ଇଚ୍ଛାକୁ ଦେଖି ତାଙ୍କୁ କହିଲେ, ତୁମେ ଜଣେ ବଡ଼ ଧନୁର୍ଧାରୀ ହୋଇପାରିବ, ଖାଲି ତୁମକୁ ଜଣେ ଭଲ ଗୁରୁ ଦରକାର ଯିଏ ତୁମର ମାର୍ଗଦର୍ଶନ କରିପାରିବ। ଏହାପରେ ଏକଲବ୍ୟ ଗୁରୁ ଦ୍ରୋଣଙ୍କ ପାଖକୁ ଧନୁର୍ବିଦ୍ୟା ଶିକ୍ଷା କରିବା ପାଇଁ ଗଲେ, କିନ୍ତୁ ଗୁରୁ ଦ୍ରୋଣ ତାଙ୍କୁ ଶିକ୍ଷାଦାନ କରିବାକୁ ମନା କରିଦେଇଥିଲେ। ସମସ୍ତେ ଭାବନ୍ତୁ ଗୁରୁ ଦ୍ରୋଣ ସେ ଶୂଦ୍ର ହୋଇଥିବାରୁ ତାଙ୍କୁ ଶିକ୍ଷାଦାନ କରିବା ପାଇଁ ମନା କରିଦେଇଥିଲେ, କିନ୍ତୁ ପ୍ରକୃତରେ ଗୁରୁ ଦ୍ରୋଣ ଭୀଷ୍ମଙ୍କୁ ପ୍ରତିଜ୍ଞା କରିଥିଲେ ଯେ ସେ କେବଳ କୌରବ ଓ ପାଣ୍ଡବଙ୍କ ଛଡ଼ା ଆଉ କାହାକୁ ମଧ୍ୟ ଧନୁର୍ବିଦ୍ୟା ଶିଖାଇବେ ନାହିଁ। ଏହା ପଛରେ କେବଳ ଏହା ହିଁ କାରଣ ଥିଲା, ଜାତି ପ୍ରଥାର କୌଣସି କାରଣ ନଥିଲା। ଗୁରୁଙ୍କ ଠାରୁ ନିରାଶ ହୋଇ ଏକଲବ୍ୟ ସେଠାରୁ ଚାଲିଆସିଲେ, କିନ୍ତୁ ଏକଲବ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ନିଜ ଗୁରୁ ମାନି ସାରିଥିଲେ, କାରଣ ସେ ଜାଣିଥିଲେ ତାଙ୍କଠାରୁ ଭଲ ଧନୁର୍ବିଦ୍ୟା ତାଙ୍କୁ ଆଉ କେହି ମଧ୍ୟ ଶିଖାଇ ପାରିବେ ନାହିଁ। ଏହାପରେ ଏକଲବ୍ୟ ଗୁରୁକୂଳ ପାଖ ଜଙ୍ଗଲରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରି ତାଙ୍କୁ ଗୁରୁ ମାନି ଧନୁର୍ବିଦ୍ୟାର ଅଭ୍ୟାସ ଆରମ୍ଭ କଲେ। ଏମିତି ହିଁ ସବୁଦିନ ସେ ଲୁଚି ଲୁଚି ବିଦ୍ୟା ଶିକ୍ଷା କରିବାରେ ଲାଗିଲେ। ଥରେ ଗୁରୁ ଦ୍ରୋଣାଚାର୍ଯ୍ୟ ପାଣ୍ଡବ ଆଉ କୌରବମାନଙ୍କୁ ଶିକ୍ଷା ଦେଉଥିଲେ, ସେତେବେଳେ ତାଙ୍କର ହିଁ ଗୋଟିଏ କୁକୁରର ଭୁକିବାର ଶବ୍ଦ ଶୁଣାଗଲା। ଏଥିପାଇଁ ସମସ୍ତଙ୍କ ଧ୍ୟାନ ଭଙ୍ଗ ହୋଇଗଲା, କିନ୍ତୁ କିଛି ସମୟ ପରେ ଆଉ ଭୁକିବାର ଶବ୍ଦ ଶୁଣାଗଲା ନାହିଁ। ଏହାର କିଛି ସମୟ ପରେ କୁକୁରଟି ତାଙ୍କ ପାଖକୁ ଆସିଲା। ସମସ୍ତେ କୁକୁରଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କେହି ଜଣେ କୁକୁରଟିର ମୁହଁକୁ ସରରେ ଭରି ଦେଇଛି, କିନ୍ତୁ ମୁହଁରୁ ରକ୍ତ ବୁନ୍ଦଟାଏ ମଧ୍ୟ ବାହାରି ନାହିଁ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏହା କିଏ କରିଛି ଦେଖିବା ପାଇଁ ସେମାନେ ଜଙ୍ଗଲ ଆଡ଼କୁ ଗଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ଜୋର ପାଟିରେ ପଚାରିଲେ, ଏହା କିଏ କରିଛି? ଏକଲବ୍ୟ ପାଖକୁ ଆସି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରଣାମ କଲେ ଆଉ କହିଲେ, ଗୁରୁ, ଏହା ମୁଁ କରିଛି। ଏକଲବ୍ୟଙ୍କ ମୁହଁରୁ ଏହି କଥା ଶୁଣି ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ବାଳକ, ତୁମେ କିଏ ଆଉ ମୁଁ ତୁମର ଗୁରୁ କେମିତି ହେଲି? ଏକଲବ୍ୟ କହିଲେ, ଗୁରୁଦେବ, ମୁଁ ସେହି ଏକଲବ୍ୟ ଅଟେ ଯାହାଙ୍କୁ ଆପଣ ଶିକ୍ଷାଦାନ କରିବାକୁ ମନା କରିଦେଇଥିଲେ, କିନ୍ତୁ ମୁଁ ଆପଣଙ୍କୁ ଗୁରୁ ମାନିସାରିଥିଲି, ସେଥିପାଇଁ ଏଠାରେ ଆପଣଙ୍କ ପ୍ରତିମାର ସ୍ଥାପନ କରି ସବୁଦିନ ଧନୁର୍ବିଦ୍ୟାର ଅଭ୍ୟାସ କଲି ଓ ଏହାର ପରିଣାମ ଆପଣଙ୍କ ସାମ୍ନାରେ ଅଛି। ଏହା ଶୁଣି ଗୁରୁ ଦ୍ରୋଣାଚାର୍ଯ୍ୟ ବହୁତ ଖୁସି ହୋଇଯାଇଥିଲେ ଆଉ ତାଙ୍କୁ ଆଲିଙ୍ଗନ କରିବାକୁ ଆସିଲେ, କିନ୍ତୁ ସେ ଅର୍ଜୁନଙ୍କୁ ଦେଇଥିବା କଥା ତାଙ୍କର ମନେ ପଡ଼ିଗଲା। ସେ ଅର୍ଜୁନଙ୍କୁ କଥା ଦେଇଥିଲେ ଯେ ସେ ତାଙ୍କୁ ଦୁନିଆର ସବୁଠାରୁ ବଡ଼ ଧନୁର୍ଦ୍ଧର ବନାଇବେ। ଏହାପରେ ସେ ସେଠାରେ ରହିଗଲେ ଆଉ ଏକଲବ୍ୟଙ୍କୁ କହିଲେ, ଚାଲ ମୋତେ ମୋର ପ୍ରତିମାକୁ ଦେଖାଅ। ଏକଲବ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟ ପାଣ୍ଡବ ଆଉ କୌରବମାନଙ୍କୁ ନେଇ ଗୁରୁଙ୍କ ପ୍ରତିମା ପାଖକୁ ଗଲେ। ନିଜର ପ୍ରତିମାକୁ ଦେଖି ଗୁରୁ ଦ୍ରୋଣାଚାର୍ଯ୍ୟ ମନରେ ମନରେ ବହୁତ ଖୁସି ହୋଇଗଲେ, କିନ୍ତୁ ସେ ଜାଣିଗଲେ ଏକଲବ୍ୟ ଯଦି ଏମିତି ହିଁ ଧନୁର୍ବିଦ୍ୟାରେ ଅଭ୍ୟାସ କରନ୍ତି ତାହେଲେ ସେ ଅର୍ଜୁନଙ୍କ ଠାରୁ ବଡ଼ ଧନୁର୍ଦ୍ଧର ବନିଯିବେ। ଆଉ ଯେହେତୁ ଏକଲବ୍ୟ ଅର୍ଜୁନଙ୍କୁ ନିଜର ପ୍ରତିଦ୍ୱନ୍ଦ୍ୱୀ ମାନନ୍ତି ତାହେଲେ ସେ ନିଶ୍ଚିତ ପାଣ୍ଡବମାନଙ୍କ ବିପକ୍ଷରେ ଯିବେ, ଆଉ ସେ ଜାଣିଥିଲେ ଦିନେ ନା ଦିନେ ପାଣ୍ଡବ କୌରବମାନଙ୍କ ମଧ୍ୟରେ ଯୁଦ୍ଧ ହେବ। ସେଥିପାଇଁ ସେ ଏକଲବ୍ୟଙ୍କୁ କହିଲେ, ବିନା ଗୁରୁ ଦକ୍ଷିଣାରେ କୌଣସି ମଧ୍ୟ ବିଦ୍ୟା ସଫଳ ହୋଇନଥାଏ, ଏଥିପାଇଁ ମୁଁ ଚାହେଁ ତୁମେ ମୋତେ ଗୁରୁ ଦକ୍ଷିଣା ଦିଅ, କାରଣ ମୁଁ ତୁମକୁ ଶିଷ୍ୟ ବୋଲି ମାନି ନେଇଛି। ଏହା ଶୁଣି ଏକଲବ୍ୟ ବହୁତ ଖୁସି ହୋଇଯାଇଥିଲେ ଆଉ କହିଲେ, ଗୁରୁଦେବ, ମୁଁ ଧନ୍ୟ ହୋଇଗଲି, କୁହନ୍ତୁ ଗୁରୁ ଦକ୍ଷିଣାରେ ଆପଣଙ୍କୁ କ'ଣ ଦରକାର? ଏହାପରେ ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ବତ୍ସ୍ୟ,
ମୋତେ ଗୁରୁ ଦକ୍ଷିଣାରେ ତୁମର ଡାହାଣ ହାତର ବୁଢ଼ା ଆଙ୍ଗୁଠି ଦରକାର। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ କଥା ଶୁଣି ପ୍ରଥମେ ତ ଏକଲବ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ପରେ ସେ ଛୁରୀରେ ନିଜ ବୁଢ଼ା ଆଙ୍ଗୁଠି କାଟି ଦ୍ରୋଣାଚାର୍ଯ୍ୟଙ୍କ ପାଦରେ ସମର୍ପଣ କରିଦେଲେ। ଏହା ଦେଖି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଆଖିରେ ପାଣି ଆସିଗଲା। ସେ ଏକଲବ୍ୟଙ୍କୁ କହିଲେ, ମୋର ଆଜି ଯାଏଁ ବହୁତ ଶିଷ୍ୟ ଅଛନ୍ତି, ଆଗକୁ ମଧ୍ୟ ବହୁତ ହେବେ, କିନ୍ତୁ ତମ ପରି ଶିଷ୍ୟ କୌଣସି ଗୁରୁଙ୍କୁ ମଧ୍ୟ ଅନ୍ତ ସମୟ ଯାଏଁ ମିଳିବ ନାହିଁ। ଏହାପରେ ସେମାନେ ନିଜ ଆଶ୍ରମକୁ ଚାଲିଗଲେ ଓ ଏକଲବ୍ୟ ମଧ୍ୟ ନିଜ ରାଜ୍ୟ ଶ୍ରଙ୍ଗବେରପୁରକୁ ଚାଲିଯାଇଥିଲେ। ସେଠାରେ ବିନା ଆଙ୍ଗୁଳିରେ ହିଁ ଧନୁର୍ବିଦ୍ୟାର ଅଭ୍ୟାସ କଲେ ଓ ଦେଖୁ ଦେଖୁ ସେ ଜଣେ ବଡ଼ ଧନୁର୍ଧାରୀ ବନିଗଲେ। କିଛି ଦିନ ପରେ ଏକଲବ୍ୟଙ୍କ ବିବାହ ନିଜ ଜାତିର ଜଣେ କନ୍ୟା ଶୁଣି ତାଙ୍କ ସହ ହୋଇଗଲା। ଏହାପରେ ସେମାନେ ଖୁସିରେ ରହିଲେ। କିଛି ଦିନ ପରେ ତାଙ୍କର ପିତାଙ୍କର ମୃତ୍ୟୁ ହୋଇଗଲା। ଏହାପରେ ଏକଲବ୍ୟ ଶ୍ରଙ୍ଗବେରପୁରର ରାଜା ହୋଇଗଲେ। ରାଜା ହେବା ପରେ ସେ ନିଜ ରାଜ୍ୟରେ ଏକ ସଶକ୍ତ ସେନା ଓ ନୌସେନାର ଗଠନ କରିଥିଲେ ଓ ନିଜ ରାଜ୍ୟର ସୀମାକୁ ବିସ୍ତାର କରିବାକୁ ଲାଗିଲେ। ଏହି କ୍ରମରେ ସେ ମଗଧର ରାଜା ଜରାସନ୍ଧଙ୍କ ସହ ମିତ୍ରତା କରିଥିଲେ, ଯିଏ ଭଗବାନ କ୍ରିଷ୍ଣାଙ୍କର ସବୁଠାରୁ ବଡ଼ ଶତ୍ରୁ ଥିଲେ। ଥରେ ସେ ନିଜ ମିତ୍ର ଜରାସନ୍ଧଙ୍କ ସହ ମିଶି ଦ୍ୱାରିକା ଉପରେ ଆକ୍ରମଣ କରିଥିଲେ। ଦେଖୁ ଦେଖୁ ସେ ପୁରା ଯାଦବ ସେନାର ଅନ୍ତ କରିବାକୁ ଲାଗିଲେ। ଏହା ଦେଖି ଭଗବାନ କ୍ରିଷ୍ଣ ତାଙ୍କ ପାଖକୁ ଆସିଲେ ଆଉ ଦେଖିଲେ ଏକଲବ୍ୟ ନିଜ ଚାରି ଆଙ୍ଗୁଳିରେ ମଧ୍ୟ ଭଲ ଧନୁର୍ବାଣ ଚଲାଉଛନ୍ତି। ଏହା ଦେଖି ସେ ଭାବିଲେ, ଏକଲବ୍ୟ ଆଗକୁ ହେବାକୁ ଥିବା ମହାଭାରତ ଯୁଦ୍ଧ ପାଇଁ ପାଣ୍ଡବମାନଙ୍କ ପାଇଁ ବିନାଶର କାରଣ ହୋଇପାରେ, ଏଥିପାଇଁ ତାଙ୍କର ନାଶ ଏବେଠାରୁ ଆବଶ୍ୟକ ଅଟେ। ତେଣୁ ସେ ଏକଲବ୍ୟଙ୍କ ସହ ଯୁଦ୍ଧ କରିବାକୁ ଲାଗିଲେ, ଯାହା ବହୁତ ସମୟ ଯାଏଁ ଚାଲିଲା। କିନ୍ତୁ ଶେଷରେ ଏକଲବ୍ୟଙ୍କୁ ଶ୍ରୀକୃଷ୍ଣଙ୍କ ହାତରେ ବୀରଗତିର ପ୍ରାପ୍ତ ହେଲା। ଏହା ଶୁଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି, ଯଦି ଏକଲବ୍ୟ ମହାଭାରତ ଯୁଦ୍ଧରେ ସାମିଲ ହୋଇଥାନ୍ତେ ତାହେଲେ ବିଜୟ କାହାର ହୋଇଥାନ୍ତା? ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।